नमस्कार प्रश्न काल को स्वागत करुच्छी मुझे शांति भूषण। कोरोना काल में भी धड़ा जहर अबाध कारबार चली। पाकिस्तान रु गोटे बाटे पश्चिम ओडिशा को आसुची, अन्य बटे बांग्लादेश आसुची जलेश्वर को, जलेश्वर बालेश्वर, बालेश्वर भुवनेश्वर। आज प्रश्न काल में आम आलोचना करिबा एवं जो लोक मैंने पेडलर अच्छा ड्रग्स व्यवसाय सहित संपृक्त किसी युवक आम सहित आज रही बड़ कथा हूँ। जलेश्वर बालेश्वर भद्रक भुवनेश्वर ये जो रूट्रे कारबार चली सबू पुलिस जाणी किंतु पुलिस चुप रही। पुलिस कहूँ यही कोविड समय 50 केजी धड़ा चहर जबत कर दुई वर्ष भितर 100 जन को गिरफ्त किंतु मास्टर माइंड किए राकेट पछले किए कहला जे दुई तीन मस पूर्व भद्रक जन गिरफ्त होते लिंक था विधायकों सहित भद्रक विधायक सहित फटो भाइराल होता। आज आम आलोचना प्रश्न काल में धड़ा जहर रास्ता मुकुला ओडिशा को जो धड़ा जहर आसुची कौ बाटे आसुची कौठू आसुची मुख्य कारपटदार वर्तमान किए मोहरा क्या बनाऊँच राकेट जे मास्टर माइंड क्या मोहरा बनाऊँच आप ग्राफिक्स मध्यम देखूँ जो ओडिशा को जो धड़ा जहर आसुची पाकिस्तान गोटे रूट्रे आसुची राजस्थान बाट देकी छत्तीसगढ़ पश्चिम ओडिशा। पश्चिम ओडिशा हूँ गोटे बाट पाकिस्तान आसुची जहाँ मास्टर माइंड कहुची दाऊद इब्राहिम अच्छा आउ गोटे बाट हूँ बालेश्वर। बालेश्वर को जो आसुची सी आसुची बांग्लादेश एवं बांग्लादेश जो आसुची पश्चिमबंग देखिए आसुची जलेश्वर, जलेश्वर पर बालेश्वर जहाँ मुख्य कारपटदार बालेश्वर से कहुची राजा एवं शंकर लाल होती पश्चिम ओडिशार जे मुख्य एवं पश्चिम ओडिशार जे मुख्य पुलिस दुई मास तले गिरफ्त किंतु बालेश्वर जे मुख्य आपड़ देखुं चित्र ये हूँ बालेश्वर में जे मुख्य धड़ा जहर मुख्य कारपटदार कहुता कि पचरे अनेक बड़ लोक अच्छा बांग्लादेश जो रूट्रे आसुची पश्चिमबंग, पश्चिमबंग पर बालेश्वर, बालेश्वर जलेश्वर, जलेश्वर पर बालेश्वर, बालेश्वर भद्रक, भद्रक भुवनेश्वर तो पूरा रूट अच्छी धड़ा जहर रूट। आज आम आलोचन आम सहित सामिल हे से ही लोक मैंने जो लोक मैंने पेडलर बा धड़ा जहर कारबार को आगक नौकर युववर्ग जहाँ को मोहरा बनई किसी प्रभावशाली लोक जो थे बड़ बड़ लोक अच्छा नेता अच्छा एमती कि पुलिस अधिकारी अच्छा किसी दिन पूर्वे आप मन थी ये धड़ा जहर कारबार में जलेश्वर में पुलिस ना सामना को आसी बड़ कथा हूँ आम सहित जो मैंने रे से स्वीकार करेंगे जो प्रकृत या पक्षर किए से कमिटी पथभ्रष्ट होती चाहिए मुख्य स्रोत में सामिल हो पार ना मूल कथा हूँ जे ये सबू कारबार पुलिस जानतर हो पुलिस कहूँ एसटीएफ कहूँ जे विगत दुई वर्ष भितर अर्थात कोविड जब आसला से धड़ा जहर कारबार ओडिशा रे बढ़ी एवं जो रूट मुझे देखेली पाकिस्तान राजस्थान छत्तीसगढ़ बरगढ़ तापर अन्य एक रूट हूँ बांग्लादेश, बांग्लादेश पश्चिमबंग, पश्चिमबंग जलेश्वर बालेश्वर एवं बालेश्वर आसुची भद्रक देकी भुवनेश्वर ये जो दुईट रूट रही धड़ा जहर अन्य रूट अच्छी पुलिस पाखे सब खबर अच्छी किंतु मूल लोक पाखे पुलिस पहुँच पार नहीं रास्ता मुकुला अच्छी धड़ा जहर जो कारबार हो तार रास्ता मुकुला अच्छी। आम सहित जो मैंने गेस्ट रे अतिथि रे से परिचय करदे आज आम सहित रे अबकारी विभाग निरीक्षक अवसरप्राप्त निरीक्षक हरीश स्वाई से आम सहित सामिल होती विक्रम दास जे निशा निवारण केन्द्र बालेश्वर सी आम सहित सामिल होती सहित दुई युवक कथा मुझी से दुई युवक आम सहित सामिल हे जो मैंने यही पथभ्रष्ट हो मोहरा साजिंट ड्रग्स कारबार धड़ा जहर कारबार समस्त को स्वागत करुच्ची। वर्तमान मुझे चाहेबी बालेश्वर आम सहित विक्रम दास अच्छा विक्रम बाबू ये जो धड़ा जहर कारबार मुख्य पेंठस्थल बालेश्वर कहुची बांग्लादेश आसुची पश्चिमबंग, पश्चिमबंग पर जलेश्वर, जलेश्वर बालेश्वर ए मोहरा साजिंट युववर्ग आपण पाखे कौन तथ्य अच्छी? निश्चित भाव आपणकर तथ्य ग्रहणीय कारण जेहेतु आम गोटे चिकित्सा केन्द्र चलाउचु आज्ञा तेणु आमको जना अच्छी जो रेसीओ आम एवं देखुचु आगुरु गोटे समय थी 8-10 वर्ष आगुरु जो पिला माने चिकित्सा पाई निशा निवारण केन्द्र को आसुले से मदर रेसीओ बेसी थी आजिका दिन में 60% पेसेंट आसुचंती ब्राउन सुगर एडिक्ट ता भितर 60% पेसेंट को भितर 85% होचंती युवक अर्थात 18-35 वर्ष मध्य तेणु एटा एकदम ओपन कथा जे युववर्ग को ही टार्गेटेड निशा एटा तो ये युववर्ग को टार्गेट करा जाउची
ସେମାନେ ଜାଣିକି ଏଥିରେ ସାମିଲ ହେଉଛନ୍ତି ନା ପଥଭ୍ରଷ୍ଟ ହେଉଛନ୍ତି ନା ତାଙ୍କୁ ମୋହରା ବନାଯାଉଛି କିଛି ପ୍ରଲୋଭନ ଦେଖାଯାଉଛି ଟଙ୍କାର ପ୍ରଲୋଭନ ହେଉ କିମ୍ବା ଅନ୍ୟ କିଛି ଧମକ ହେଉ ଅନ୍ୟ କିଛି ପ୍ରଲୋଭନ ଦେଖନ୍ତୁ ପ୍ରଥମେ ତ ଯେହେତୁ ଆମର ପ୍ରଶାସନର ଅବହେଳା କହିପାରୁ ଆମର ସାମାଜିକ ସ୍ଥିତିର ଅବହେଳା କହିପାରୁ ଯେହେତୁ ନିଶାଟା ଇଜି ଆଭେଲେବୁଲ୍ ହେଉଛି ତେଣୁ ପିଲା ୟା ଜାଲରେ ଜଲ୍ଦି ପଡ଼ି ଯାଉଛନ୍ତି ଇଜିଲି ଆଭେଲେବୁଲ୍ ହେଉଛି ନିଶା ଇଜିଲି ଆଭେଲେବୁଲ୍ ହେଉଛି ହରିଶ ବାବୁ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି ଯେଉଁ କଥା ଏବେ ବିକ୍ରମ ବାବୁ କହୁଥିଲେ ଧଳା ଜହର ସୁବିଧାରେ ଅତି ସହଜରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଏବଂ ଯେଉଁ ଦୁଇଟି ରୁଟ୍ କଥା ଆମେ କହୁଥିଲୁ ଯାହା ସୂଚନା ଆମକୁ ପୋଲିସ ସୂତ୍ରରୁ ମିଳିଥିଲା ଗୋଟିଏ ରୁଟ୍ ପାକିସ୍ତାନ ଦେଇ ପାକିସ୍ତାନରୁ ଆସୁଛି ଛତିଶଗଡ଼ ଦେଇକି ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ପହଞ୍ଚୁଛି ଯାହାର ମୁଖ୍ୟ ଶଙ୍କରଲାଲ କୁହାଯାଉଛି ଏବଂ ଅନ୍ୟ ରୁଟ୍ଟି ହେଉଛି ବାଂଲାଦେଶରୁ ପଶ୍ଚିମବଙ୍ଗ ଭାଇଆ ଜଳେଶ୍ୱର ବାଲେଶ୍ୱର ୟା ରୁଟ୍ର ମୁଖ୍ୟ ବୋଲି କୁହାଯାଉଛି ଯେ ରାଜା ଆପଣଙ୍କ ପାଖରେ କ'ଣ ଖବର ଅଛି ଆପଣ ତ ଥିଲେ ଏଇ ଅବକାରୀ ବିଭାଗରେ ପ୍ରକୃତରେ ଧଳା ଜହରର ରୁଟ୍ଟା କ'ଣ ମୁଁ ସୁପରିନଟେଣ୍ଡେଣ୍ଟ ଏକ୍ସାଇଜ୍ ରିଟାୟାର୍ଡ଼ ମୟୂରଭଞ୍ଜରୁ କରିଛି ବାରିପଦାରେ ମୁଁ ଥିଲି ଆଜ୍ଞା ଆଜ୍ଞା ସେତେବେଳେ ମୁଖ୍ୟତଃ ଆପଣଙ୍କର ଗୋଟେ ମେହତାବ ବୋଲିକି ଚିପଟ ଅସ୍ତିଆର ଅଛି ଏବେ କ'ଣ 3 କିଲୋ ଇଏରେ ଧରା ପଡ଼ୁଛି 3 କିଲୋ ବ୍ରାଉନ୍ ସୁଗାର ଧରା ପଡ଼ୁଛି ବ୍ରାଉନ୍ ସୁଗାରଟା ହେଉଛି ତା'ର ଷ୍ଟ୍ରିଟ୍ ନାଁଟା ଆଜ୍ଞା ଆକ୍ଚୁଆଲି ନାଁ ହେଉଛି ହେରୋଇନ୍ ହଁ ତେଣୁ ସେଇଟା ବହୁ ଦିନରୁ ଏଇଟା ହେଇଆସୁଛି କାରଣ ମୁଁ ଏଟାକୁ 13-14 ମସିହାରୁ ଏଗୁଡ଼ା ସବୁ ଧରିଥିଲି ମୁଁ ସେତେବେଳେ ଗୋଟେ ବଣି ବୋଲି ଗୋଟେ ପିଲା ତାକୁ 0.5 କିଲୋ ବ୍ରାଉନ୍ ସୁଗାର ସେତେବେଳେ ମୁଁ ଧରିଥିଲି କେଉଁଠି ବାରିପଦା ସହରର ସେତେବେଳେ କିନ୍ତୁ ପୋଲିସର ସେତେବେଳେ କୌଣସି ପ୍ରକାର ଏ ପ୍ରତି ନଜର ନଥିଲା କିନ୍ତୁ ବର୍ତ୍ତମାନ ଏଇ ଯେଉଁ STF ହେଇ ଧରାଧରି କରୁଛି କିନ୍ତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଇ ଯେଉଁ ବଡ଼ ବଡ଼ ଗ୍ୟାଙ୍ଗକୁ ଧରିବା ଇଟ୍ ଇଜ୍ ଭେରି ଡିଫିକଲ୍ଟ ଏଇଟା ଏତେ ସହଜ ନୁହଁ ତା'ର କାରଣ ହେଉଛି ତା'ର ମେନ୍ ପାୱାର ନାହିଁ ତା'ର ୱେପନ୍ସ ନାହିଁ କିଛି ବଡ଼ ବଡ଼ ଗ୍ୟାଙ୍ଗ କଥା କୁହାଯାଉଛି ଏ ବଡ଼ ଗ୍ୟାଙ୍ଗରେ ଅପରାଧୀ ଅଛନ୍ତି ଏବଂ ଏମିତିକି ଦାଉଦ ଇବ୍ରାହିମ ପର୍ଯ୍ୟନ୍ତ ଚେର ଲମ୍ବିଛି ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ଆଜ୍ଞା ନା ବଡ଼ ବଡ଼ ଲୋକ ତ ନିଶ୍ଚୟ ଅଛନ୍ତି ଦାଉଦ ଇବ୍ରାହିମ କଥାଟା ମୁଁ କହିପାରିବି ନାହିଁ କିନ୍ତୁ ନିଶ୍ଚୟ ବଡ଼ ବଡ଼ ଲୋକ ୟା ପଛରେ ଅଛନ୍ତି ନହେଲେ ସେମାନେ ଏତେ ସାହସ କରି କରନ୍ତି କେମିତି ନିଶ୍ଚିତ ଭାବର ବଡ଼ ବଡ଼ ଲୋକ ୟା ପଛରେ ଅଛନ୍ତି ଟିକେ ଆପଣଙ୍କୁ ଅଟକଉଛି ଗ୍ୟାଙ୍ଗ ଗୋଟେ ରାକେଟ୍ ପୁରା ଆପଣ ତ କହିବେ ଆପଣଙ୍କ ଅନୁଭବ କଥା କହିବେ ଯେତେବେଳେ ଆପଣ ଥିଲେ ଅବକାରୀ ବିଭାଗରେ କେମିତି ରେଡ୍ କରୁଥିଲେ କହିବେ କିନ୍ତୁ ଯେଉଁ ଲୋକମାନେ ଯେଉଁମାନେ ବିପଦଗାମୀ ଯୁବକମାନେ ବିପଦଗାମୀ ହେଉଛନ୍ତି ସେଥିରୁ ଜଣେ ଆମ ସହିତ ସାମିଲ ହୋଇଛନ୍ତି ମୁଁ ନାଁ କହିବା ପାଇଁ ଚାହୁଁନାହିଁ କିମ୍ବା ତାଙ୍କ ଲୋକେସନ୍ କହିବା ପାଇଁ ଚାହୁଁନାହିଁ ଏଇଥିପାଇଁ ଯେହେତୁ ସେମାନଙ୍କୁ ପରବର୍ତ୍ତୀ ସମୟରେ ପୋଲିସ ହଇରାଣ ହରକତ କରିପାରେ ତ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କଠୁ ଜାଣିବା ପାଇଁ ଚାହୁଁଛି ଆଜ୍ଞା ଆପଣ କୁହନ୍ତୁ ଏଇ ଯେଉଁ ଧଳା ଜହର ଆସୁଛି ବାଂଲାଦେଶରୁ ଜଳେଶ୍ୱର ପଶ୍ଚିମବଙ୍ଗ ଭାୟା ପଶ୍ଚିମବଙ୍ଗ ଏଥିରେ ମୁଖ୍ୟ କାର୍ପଟଦାର କିଏ ଆପଣ କେମିତି ଏଥିରେ ଇନଭଲ୍ଭ ହେଲେ ବା ଆପଣ ଜାଣିଛନ୍ତି କି ପ୍ରକୃତରେ ରୁଟ୍ କ'ଣ କେଉଁମାନେ ଏଥିରେ ଇନଭଲ୍ଭ ବଡ଼ ଲୋକ କଥା କୁହାଯାଉଛି ପୋଲିସ ଏଥିରେ ସମ୍ପୃକ୍ତ କି ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ ଯେମିତି ମୁଁ କହିବା କଥା ଚାହୁଁଛି ତ ଏଥିରେ ବଡ଼ ଲୋକ କେତେ ଅଛନ୍ତି ସେଇ କଥା ତ ମୋର ଏତେ ନଜର ନଥିବ ତ ମୁଁ ଫିର୍ ବି କହିପାରିବି ଯଦି ଆମର ଜଳେଶ୍ୱରରୁ ଯେଉଁ ଭୁବନେଶ୍ୱର ହେଉଛି ତା ଉପରେ ମୋର ଟିକେ ଅଧିକ ନଲେଜ୍ ରହିବ ଆଜ୍ଞା ଠିକ୍ ଅଛି ତ କାହିଁକିନା ମୁଁ ବି ଗୋଟେ ଟାଇମ୍ ଥିଲା ମୁଁ ନିଜେ ଯାଇକି କରିଥିଲି ମୁଁ ଏଇ ଆମର ଏଇ ଭୁବନେଶ୍ୱର ହେରିକା ଗୋଟେ ଜାଗାରେ ମୁଁ ସେଇ ସବୁ କରୁଥିଲି ଯେଉଁ ଫଳରେ କି ବହୁତ ହଇରାଣ ହେଲି ଜେଲ୍ ବି ଗଲି ଠିକ୍ ଅଛି ଆଚ୍ଛା ବିସ୍ତୃତ ଭାବରେ କୁହନ୍ତୁ ଯେ ବର୍ତ୍ତମାନ ମୁଁ ଗଲା ମୁଁ ଯେତେବେଳେ ଫରୱାର୍ଡ ହେଇଯାଇଥିଲି କୁହନ୍ତୁ ଆଜ୍ଞା ମୁଁ କହିଲି STF ଯେତେବେଳେ ଆସିଥିଲା ତ ତା ପୂର୍ବରୁ ମୁଁ ଆଗରୁ ଫରୱାର୍ଡ ହେଲି ଆକ୍ଚୁଆଲି STFଙ୍କର ଯେଉଁଟା ହେଇଥିଲା ସେଇଟା ଏପ୍ରିଲ ମେ ଜୁନ୍ ଏଇଭଳିଆ ଆସିଥିଲା ବଟ୍ ମୁଁ ମାର୍ଚ୍ଚରୁ ପଳେଇଥିଲି ଆଚ୍ଛା ତା ମାନେ STFରେ ଯେଉଁ ଧରା ହେଇଥିଲେ ବହୁତ ଥିଲେ ମୁଁ ଭିତରେ ଥିଲାବେଳେ ବହୁତ ଲୋକ ଆସିଥିଲେ ଆଚ୍ଛା ତ ତା ମାନେ ଆପଣ ଜାଣିଛନ୍ତି ଯେ ରୁଟ୍ଟା କ'ଣ କେଉଁ ରୁଟ୍ରେ ଆସୁଛି କେଉଁଠୁ ଆସୁଛି କେଉଁ ବାଟରେ ଯାଉଛି ଆଜ୍ଞା ହଁ ନିଜେ କୁହନ୍ତୁ ବିସ୍ତୃତ ଭାବରେ କୁହନ୍ତୁ
ନାଇଁ ଆଜ୍ଞା, ମୁଁ ତ ସେଇଟା ଜାଣିନଥିଲି। ମୁଁ ଆକ୍ଚୁଆଲି ମୁଁ ଯାହା ଯାହାଠୁ ମୁଁ ଆଣୁଥିଲି ବି ସେମାନେ ବି ଆକ୍ଚୁଆଲି ଏସ୍ଟିଏଫ୍ଙ୍କ ଦ୍ୱାରା ଆସିଥିଲେ ଭିତରକୁ, ଯେଉଁ ଯେଉଁମାନେ ଡରୁଥିଲେ, ଯେମିତିକି ଜଳେଶ୍ୱର ଯେମିତି ଯାଉଥିଲୁ ଟ୍ରେନ୍ ଭାଇଟା ଟିକେ ବେଟର ରହୁଥିଲା ଆମର। ଆଚ୍ଛା, ଯେମିତିକି ଟ୍ରେନ୍ରେ ବହୁତ ପ୍ରକାର ବ୍ୟବସ୍ଥା ଅଛି ଯେ ଗୋଟେ ଷ୍ଟେସନରୁ ଆମେ ବାହାରୁ ବାହାରୁ ବିଭିନ୍ନ ଆଡ଼ୁ ବି ନେଇ ଆଣିପାରିବୁ। ଠିକ୍ ଅଛି, ତା ମାନେ ଜଳେଶ୍ୱର ଆପଣ ଯେଉଁ କାରବାର କରୁଥିଲେ ଜଳେଶ୍ୱରରୁ ହିଁ ଆଣୁଥିଲେ? ଆଜ୍ଞା, ଜଳେଶ୍ୱର କୋଉଠୁ ଆସୁଥିଲା? ଆଜ୍ଞା, ଜଳେଶ୍ୱର ନା ଆଜ୍ଞା, ଜଳେଶ୍ୱର ହିଁ ଆଣୁଥିଲି। ଜଳେଶ୍ୱରକୁ ଯେଉଁ ଆସୁଥିଲା କୋଉଠୁ ଆସୁଥିଲା ବ୍ରାଉନ ସୁଗାର? ଆଜ୍ଞା, ସେଇଟା ନାଇଁ ସାର୍, ସେତେ ନଲେଜ ସାର୍ ମୁଁ କରୁନି। ଆଚ୍ଛା, ମାନେ ନଲେଜ ଥିବ ବି ଆପଣ କହିବା ପାଇଁ ଚାହୁଁନଥିବେ, ଏଥିପାଇଁ କାଳେ ପୁଣି ବିପଦରେ ପଡ଼ି ପାରନ୍ତି, ଯେହେତୁ ଆପଣ ଗିରଫ ହେଇଥିଲେ ଏବେ ଯଦି ବି ଜାଣିଥିବେ ଆପଣ କହିବା ପାଇଁ ଚାହୁଁନଥିବେ କ୍ୟାମେରା ସାମ୍ନାରେ। ଆଜ୍ଞା, ନା ସେଇଥିପାଇଁ ଆପଣ ଆପଣଙ୍କ ପରିଚୟ ଆମେ ଦଉନୁ କିମ୍ବା ନାଇଁ, ଆପଣ କହିବାର କଥାଟା ବି ଠିକ୍ ଅଛି, କିନ୍ତୁ ବଟ୍ ସେମିତି କିଛି ନାହିଁ, ମୁଁ ଏତେ ବି ଇଏ କରୁନଥିଲି, ଜଷ୍ଟ ମୋର ଅର୍ଥଭାବ ଥିଲା ସେଥିପାଇଁ କରିଥିଲି, ତ ଏତେ ଉପରକୁ ଯିବା ପାଇଁ ମୋର ସେମିତି କିଛି ଇଚ୍ଛା ବି ନଥିଲା, ଯେତିକି ଥିଲା ଯେତିକି ଥିଲା ସେତିକି ଥିଲି, ବଟ୍ ନିଶା ଖାଇ ମୁଁ ନିଜେ ହିଁ ଡ୍ୟାମେଜ୍ ହେଲି। ଜେଲ୍ ଯାଇଗଲା ପରେ 9 ମାସ ପରେ ଆସିଲା ପରେ ମୁଁ ପୁରା ଚେଞ୍ଜ ହେଇଗଲି। 9 ମାସ ଆପଣ ଜେଲ୍ରେ ଥିଲେ? ଜେବି ପାଉଡର ନିଶା ଖାଉଛନ୍ତି ଭୁବନ ସତକୁ, ସମସ୍ତଙ୍କୁ ଗୋଡ଼େ ଗୋଡ଼େ ବାଡ଼ିକି ପୋଲିସ ଧରୁଛି। ମାନେ ଆପଣ ଏବେ ଧରୁଛନ୍ତି, ଆପଣ ଏବେ ସାହାଯ୍ୟ କରୁଛନ୍ତି ପୋଲିସକୁ? 2019ରେ ଥିଲି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଖାଲି ତ ଏଇ ସବୁ ନିଶା ଫିଶା ଖାଇକି ଯେଉଁମାନେ ଦେଖା ହୁଅନ୍ତି ତାଙ୍କୁ ଆମେ ସେଠିକା ଲୋକାଲ ଆମର ଯେତେ ପିଲା ଥାନ୍ତି ସମସ୍ତେ ବାଡ଼ାଡ଼ି କରି ପୋଲିସ ହାତରେ ବି ଧରେଇଦେବୁ। ଆଚ୍ଛା, ଠିକ୍ ଅଛି, ଯାହାକୁ ଦେଖିଲେ ଆପଣ ଟିକେ ଆମ ସହିତ ଥାନ୍ତୁ, ଆମ ସହିତ ଥାନ୍ତୁ, ଏବେ ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଆମେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ, ଆମେ ଆଲୋଚନା କରୁଛେ ଧଳା ଜହର ରାସ୍ତା ମୁକୁଳା। ଓଡ଼ିଶାକୁ ଯେଉଁ ଧଳା ଜହର ଆସୁଛି ତା'ର ମୁଖ୍ୟ କାର୍ପଟଦାର କିଏ, କେଉଁଠୁ ଆସୁଛି, କେମିତି ଆସୁଛି, ଯୁବବର୍ଗ କେମିତି ମୋହରା ସାଜୁଛନ୍ତି, ଏଥିରେ ବଡ଼ ଲୋକଙ୍କର ହାତ ଅଛି ନା ନାହିଁ, ବିଶେଷ କରି ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଛେ। କିଛି ତଥ୍ୟ ଉପରେ ନଜର ପକାଇବା, ଏସ୍ଟିଏଫ୍ ଯେଉଁ ବ୍ରାଉନ୍ ସୁଗାର ଜବତ କରିଛି ନଜର ପକାନ୍ତୁ, 2017ରେ 441 ଗ୍ରାମ, 2021ରେ 16 କେଜି, ଏବଂ ବ୍ରାଉନ୍ ସୁଗାର ଯଦି ଜବତ ହୋଇଛି 2020ରେ 39 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି, ଏବଂ 2019ରେ 2 କେଜି। ଏ ତଥ୍ୟ ହେଉଛି ଏସ୍ଟିଏଫ୍ର ତଥ୍ୟ। 2018ରେ 1 କେଜି 45 ଗ୍ରାମ, ଏବଂ ପୁରା ତଥ୍ୟ ଦେଖିବେ 2017ରୁ 441 ଗ୍ରାମ, ଏବଂ 2021ରେ 16 କେଜି ଜବତ ହୋଇଛି, ଅର୍ଥାତ୍ ଏଇ 6 ମାସ ଭିତରେ 16 କେଜି, 2020ରେ 39 କେଜି। 2020 ଏବଂ 2021 ଯଦି ମିଶାଇ ଦେବେ ଆପଣ, ଅର୍ଥାତ୍ ଏଇ କୋଭିଡ଼ ସମୟରେ 50 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, କିନ୍ତୁ 2017, 2018, 2019 ଏଥିରେ ଆପଣ ଦେଖିବେ ଅତି ନଗଣ୍ୟ, ଅର୍ଥାତ୍ 2017ରେ 441 ଗ୍ରାମ, ଏବଂ 2018ରେ 1 କେଜି 45 ଗ୍ରାମ, 2019ରେ 2 କେଜି। ଇଏ ହେଉଛି ତଥ୍ୟ, ଏସ୍ଟିଏଫ୍ର ତଥ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ଏହି ବ୍ରାଉନ୍ ସୁଗାର କାରବାରରେ ଏସ୍ଟିଏଫ୍ 100 ଜଣରୁ ଅଧିକ ଲୋକଙ୍କୁ ଗିରଫ କରିଛି ବୋଲି ସୂଚନା ଦେଉଛି, କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ର କବ୍ଜାକୁ ଆସିପାରିନାହାନ୍ତି। ଆମେ ଏ ବାବଦରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ଅବକାରୀ ଅଧୀକ୍ଷକ ଶ୍ରୀହର୍ଷ ସ୍ୱାଇଁ ଅଛନ୍ତି, ଯୋଡ଼ି ହୋଇଛନ୍ତି। ଶ୍ରୀହର୍ଷ ବାବୁ, ଆପଣଙ୍କୁ ମୁଁ ଆଉଥରେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ଯେଉଁ କଥା ଆପଣ କହୁଥିଲେ ଯେ ସେତେବେଳେ ଏସ୍ଟିଏଫ୍ ନଥିଲା, ଏତେ ସଂଖ୍ୟାରେ ବ୍ରାଉନ୍ ସୁଗାର ଜବତ ହେଉନଥିଲା, ଏଇ କୋଭିଡ଼ କଥା ଯଦି ଆପଣ ଦେଖିବେ, କୋଭିଡ଼ ସମୟରେ 50 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି, ଇଏ ନିଶ୍ଚିତ ଭାବରେ ଉଦ୍ବେଗର କଥା। କାରଣ ଆପଣ ଶୁଣୁଥିଲେ ଜଣେ ଯୁବକ ଯିଏ ପଥଭ୍ରଷ୍ଟ ହୋଇଥିଲେ, ଏ କାରବାର କରୁଥିଲେ, ଜେଲ୍ ଯାଇଥିଲେ, ଏବେ ସିଏ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି ବା ଫେରିଛନ୍ତି ବୋଲି କହୁଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି, କୋଭିଡ଼ ସମୟରେ ଏତେ ପରିମାଣ ବ୍ରାଉନ୍ ସୁଗାର ଆସୁଛି କେଉଁଠୁ, ସବୁଆଡ଼େ ତ ଲକ୍ଡାଉନ୍ ସଟ୍ଡାଉନ୍, ତା ସତ୍ତ୍ୱେ ମଧ୍ୟ ଏତେ ଆସୁଛି କେଉଁଠୁ? ନା, ମୁଖ୍ୟତଃ ଆପଣ ଯେଉଁ ରୁଟ୍ଟାକୁ କହିଛନ୍ତି ଯେ ବାଂଲାଦେଶ, ବାଂଲାଦେଶରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଓଡ଼ିଶା, ସେଇଟା ହିଁ ରୁଟ୍। ଆଜ୍ଞା, ସେଇଟା ମୁଁ ଭଲ ଭାବରେ ଜାଣିଛି, ସେଇଟା ହିଁ ରୁଟ୍। ତା ଜଳପଥର ମଧ୍ୟ ଆସୁଛି, ଜଳପଥର ମଧ୍ୟ ଆସୁଛି କି ଜଳପଥରେ? ଆଜ୍ଞା ଆଜ୍ଞା ଆଜ୍ଞା, ହେଇପାରେ, ମୋର ଏକ୍ଜାକ୍ଟଲି ସେ ବିଷୟରେ ମୋର ଏତେ ଧାରଣା ନାହିଁ। ଆଜ୍ଞା, କିନ୍ତୁ ଏଇଟା ହିଁ ରୁଟ୍ ଥିଲା। ଆଜ୍ଞା, ସେତେବେଳେ ଜଳେଶ୍ୱର ଏବଂ ମୁଁ ଯେତେବେଳେ ବାରିପଦାର ସୁପରିଟେଣ୍ଡେଣ୍ଟ ମୟୂରଭଞ୍ଜରେ ଥିଲି, ସେତେବେଳେ ମୁଁ ଯେଉଁ 2 ଜଣଙ୍କୁ ଧରିଥିଲି, ଗୋଟେ ବଡ଼ ଆପଣ ଦେଖନ୍ତୁ 13 ମସିହା
ମୁଁ ସେତେବେଳେ 500 ଗ୍ରାମ ଜଣଙ୍କ ପାଖରୁ ଧରିଥିଲି, ଗୋଟେ ବଣି ବୋଲି ଗୋଟେ ପିଲା ମୁଁ ସେତେବେଳେ ଧରିଥିଲି ବାରିପଦାର, ତେଣୁ ସେତେବେଳେ ବି ଥିଲା, କିନ୍ତୁ ପୋଲିସର ନଜର ସେତେଟା ନଥିଲା। ଆଉ ଗୋଟେ ମେହତାବ ବୋଲିକି ଏବେ ଯେଉଁ 3 କିଲୋ ବ୍ରାଉନ ସୁଗାର ଧରା ପଡ଼ିଛି, ମୁଁ ତାକୁ ବି ଥରେ ଧରିଥିଲି 20 ଗ୍ରାମର। ଆଉ ସେତେବେଳେ ସେ ଚିପଟ ଅସ୍ଥି ଆସି ବାରିପଦା ଟାଉନର ସବର୍ବ ଏରିଆଟା, ତାକୁ ମୁଁ ଧରିଥିଲି, କିନ୍ତୁ ତାଙ୍କ ପଛରେ ମୁଁ ଜାଣିଥିଲି ପାୱାରଫୁଲ ଲୋକ ଥିଲେ ଏବଂ ଶାସକ ଦଳର ଲୋକ ଥିଲେ ସେତେବେଳେ 2013। ଏବେ ଆପଣ ଖୁଲାସା କରିବା ପାଇଁ ଚାହିଁବେ ଶାସକ ଦଳର କୋଉ ଲୋକ ଥିଲେ? ଏବେ ତ ଆପଣ ଅବସର ନେଇଗଲେଣି, ଅସୁବିଧା କିଛି ନାହିଁ। ନାଁଟା ଭୁଲି ଯାଇଛି। ଆଚ୍ଛା, ନା ନା ଅସୁବିଧା କିଛି ନୁହଁ, ଯେ ତା ନାଁଟା ଭୁଲି ଯାଉଛି, ସିଏ ତା ରିଲେସନ୍, ସିଏ ସେଇ ମମଡ଼ାନ ଲୋକଟା, ତାର ଗୋଟେ ରିଲେସନ୍ ହବ। ସିଏ ମୋତେ 2 ଥର ଖଣ୍ଡେ ଆସିକି ପହଞ୍ଚିଥିଲା, ସେତେବେଳେ ଆମର ମାନ୍ୟବର ମନ୍ତ୍ରୀ ଥିଲେ ଦାମୋଦର ରାଉତ, ସେ କହିଲେ ମୋତେ ସେ ପଠାଇଛନ୍ତି କ'ଣ କେଉଁ ବିଷୟରେ ସବୁ ମୋତେ କହିଥିଲେ, ତା ନାଁଟା ଭୁଲି ଯାଉଛି ମୁଁ। ତା ମାନେ ଶାସକ ଦଳର ପ୍ରୋତ୍ସାହନରେ ଆପଣ ପ୍ରମାଣ ପାଇଥିଲେ ଯେ ଇଏ କାରବାର ହଉଥିଲା ସେତେବେଳେ? ହଁ। ଆଚ୍ଛା, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏବେ ଏବେ 3 ମାସ ତଳେ ଆପଣ ମନେ ଥିବ ଭଦ୍ରକରେ ଜଣେ ଗିରଫ ହୋଇଥିଲେ ବ୍ରାଉନ ସୁଗାରରେ, ତାଙ୍କର ଫଟୋ ମଧ୍ୟ ଭଦ୍ରକ ବିଧାୟକ ସହିତ ଭାଇରାଲ ହୋଇଥିଲା, ଅଭିଯୋଗ ମଧ୍ୟ ହେଉଥିଲା ସିଏ ବିଧାୟକଙ୍କ ଛତ୍ରଛାୟା ତଳେ ଏ କାରବାର କରୁଛନ୍ତି, ଏ କଥାକୁ ଆପଣ କେତେ ଗ୍ରହଣ କରୁଛନ୍ତି ବା ସନ୍ଦେହ କରୁଛନ୍ତି କି ଏମିତି ହେଇଥାଇପାରେ? ମୋର ସେମିତି ତାଙ୍କ ବିଷୟରେ କିଛି ଧାରଣା ନାହିଁ, କିନ୍ତୁ ଯେହେତୁ ଆପଣ ଧରିଥିଲେ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି। ନାହିଁ, ମୁଁ କହିପାରିବି ନାହିଁ ଗୋ, ନା ନା ମୁଁ ଯେଉଁଟା ଜାଣିଛି ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ଆଜ୍ଞା, ମୁଁ ଯେଉଁଟା ନିଜେ ଧରିଥିଲି ସେ ଯେଉଁ ମେହତାବକୁ ଧରିଥିଲି, ତାର ଗୋଟେ ରିଲେସନ୍, ତାର ଦାଦା କି କ'ଣ ଏଇଭଳି ହବ, ସେ ମୋ ପାଖକୁ ଥରେ 2 ଥର ଆସିଥିଲା, ମୁଁ ତାକୁ କହିଥିଲି, ମୁଁ ତୁମେ ଆଗେ ଏଇ କାମଟା ତାକୁ ଆଗେ ଧରା, ତୁମର ସେ ପୁତୁରାନା କ'ଣ ଯେଉଁ ହବ ତାକୁ ଯେଉଁ ତୁମେ ତୁମ ଘର ପାଖରେ ତାକୁ ସେ ବିକୁଛି ତୁମେ ଧରା, ତାପରେ ମୋ ପାଖକୁ ଆସିକି କହିବ। ତାପରେ ସେ ମୋ ପାଖକୁ ଆଉ ଆସିନଥିଲା 2-3 ବର୍ଷ ଧରିକି। ଆଚ୍ଛା, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ, ଆପଣ ତାକୁ ଧରିଥିଲେ, ତାପରେ ସେ ଜେଲ୍ ଯାଇଥିବ, ପୁଣି ଫେରିକି ଆସିକି ପୁଣି ସେ କାରବାର କରିଛି, ପୁଣି ତା ପାଖରୁ 3 କେଜି ଧରା ହେଇଛି। ତା ମାନେ ଏଥିରୁ ସ୍ପଷ୍ଟ ଯେ ଶାସକ ଦଳର ପ୍ରୋତ୍ସାହନରେ ଏସବୁ କାରବାର ଚାଲିଛି, ଟିକେ ଆପଣଙ୍କୁ ଅଟକଉଛି। ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି ଯୁବକ, ଯଦିଓ ଆମେ ତାଙ୍କର ପରିଚୟ କହୁନେ ଏବଂ ତାଙ୍କର ମୁହଁ ପୁରା ଦେଖଉନେ, ସିଏ ରୁଟ୍ ଜାଣିଛନ୍ତି, ସିଏ ଏ କାରବାରରେ ଦିନେ ସମ୍ପୃକ୍ତ ଥିଲେ, ଜେଲ୍ ଯାଇଥିଲେ। ଆଜ୍ଞା, ଆପଣ ଯଦି ଶୁଣିପାରୁଛନ୍ତି ଆମକୁ, ଟିକେ କୁହନ୍ତୁ, ଏବେ ଆମ ସହିତ ଯେ ପୂର୍ବତନ ଅବକାରୀ ଅଧୀକ୍ଷକ ଥିଲେ, ସେ କହୁଛନ୍ତି ବିଜେଡ଼ି ଲିଙ୍କ୍ ଥିଲା, ସେ ଯାହାକୁ ଧରିଥିଲେ ସେ ବିଜେଡ଼ି ଲିଙ୍କ୍ରେ କାରବାର କରୁଥିଲା। ଏବେ ଏକଥା ମଧ୍ୟ ଆପଣ ଜାଣିଥିବେ, କିଛି ଦିନ ତଳେ ଭଦ୍ରକର ବିଧାୟକ ନିଜେ ତାଙ୍କ ଫଟୋ ମଧ୍ୟ ଭାଇରାଲ୍ ହୋଇଥିଲା, ଯିଏ ଆରେଷ୍ଟ ହୋଇଥିଲେ ଭଦ୍ରକରେ ବ୍ରାଉନ ସୁଗାର କାରବାରରେ। ତ ଆପଣଙ୍କୁ ଏଥିରୁ ଅନୁମାନ କରୁଛନ୍ତି କି ଯେ ପ୍ରଭାବଶାଳୀ ଲୋକଙ୍କ ଭିତରେ ନେତା, ମନ୍ତ୍ରୀ, ପୋଲିସ ଏମାନେ ମଧ୍ୟ ଅଛନ୍ତି? କୁହନ୍ତୁ। ହଁ, ସେଇଭଳିଆ କହିବି ତ ଆକ୍ଚୁଆଲି ଠିକ୍ କଥା ହେବ, କାହିଁକିନା ସେଇଟା ସମସ୍ତେ ଜାଣିନାହାନ୍ତି। ଯଦି ଆମର ଯଦି ଓଡ଼ିଶା ଭିତରୁ ଯେଉଁ ଚାରିଆଡ଼ୁ ଆସୁଛି ସେଟା କିଛି ବଡ଼ କଥା ନୁହେଁ। ଯେମିତି ଦେଖନ୍ତୁ, ଜଣେ ଯଦି ଗୋଟେ ପିଲା ଆସୁଛି ନା ଗୋଟେ ବସ୍ତା ଭିତରେ ଗୋଟେ 50 ଗ୍ରାମ ବି ଯଦି ନେଇ ଆସୁଛି ନା, ସେଟା ତା ପାଇଁ କିଛି କଷ୍ଟକର ନୁହଁ, ବୁଝିଲେ? ତ ଫିର୍ ବି କ'ଣ, ଯେମିତିକି ଦେଖନ୍ତୁ ମୋତେ ଏକ୍ସରସାଇଜ୍ ବାଲା ମୋତେ ଧରିଥିଲେ, ଆକ୍ଚୁଆଲି ମୋ ପାଖରେ ଜଷ୍ଟ ଥିବ 10-15 ଗ୍ରାମ, ବଟ୍ ସିଏ ମୋତେ ପକେଇଦେଲେ 170 ଗ୍ରାମ। ଆଚ୍ଛା, କଜ୍ ଆଇ ଆମ୍ ହୋପ୍ଲେସ୍। ଆଚ୍ଛା, ମାନେ ଆପଣ 110 ଗ୍ରାମ ଆଣିଥିଲେ, ଆପଣ 170 ଗ୍ରାମ ପକେଇଦେଲେ? ସେ ମନେ 170 ଗ୍ରାମ। ଆଚ୍ଛା, ନାଇଁ 100 ଖାଲି 10 ଗ୍ରାମ, ଓନ୍ଲି 10 ଗ୍ରାମ 10 ଗ୍ରାମର ବ୍ରାଉନ ସୁଗାର ଆଣିଥିଲେ? ମୁଁ ତ ଗୋଟେ ବେପାରୀ ନୁହଁ, କହିଥିଲି ନା। ଆଜ୍ଞା, ଆପଣ 170 ଗ୍ରାମର ଜବତ କଲେ ବି ପକେଇଦେଲେ? ମୋତେ 170। ଆଜ୍ଞା, ଆଚ୍ଛା, ହଁ, ଯେଉଁ ଆଇଏସି ଥିଲେ ସାମଲ ସାର୍, ସିଏ ହିଁ ପକେଇଥିଲେ। ଆଚ୍ଛା, କି ସାମଲ ପୁରା ମନେ ନାହିଁ, ବଟ୍ ସେ ଥିଲେ, ସେ ମୋର ମୋତେ କହିଲେ ଆପଣ ଥରେ କାରବାର କରୁଛନ୍ତି, ଥରେ ଧରା ପଡ଼ୁଛନ୍ତି, ଆଉ ଥରେ ଧରା ପଡ଼ୁନାହାନ୍ତି? ଆଜ୍ଞା, ପୂର୍ବରୁ କରୁଥିଲେ ଧରା ପଡ଼ିବ? ନାଇଁ, ଥରେ ୱାନ୍ ଟାଇମ୍ କଲୁ ପାଖା, ନାଇଁ ଯୋଉ ଥରେ କାରବାର କଲେ ସେଟା ଧରା ପଡ଼ିଗଲେ? ତ ଥରେ ଧରା ପଡ଼ିଲା, ବିଶ୍ୱାସ ଥରେ ତମ ତା ମାନେ ଠିକ ଅଛି। ମୁଁ ଟିକେ ଆପଣଙ୍କୁ ଅଟକଉଛି, ଆଉ ଜଣେ ମଧ୍ୟ ଆପଣଙ୍କ ଭଳି ପ୍ରଥମଷ୍ଟ ଯୁବକ ଯିଏ ବିପଦଗାମୀ ହୋଇଛନ୍ତି, ଏଇ ଧଳା ଜହରର କୁପରିମାଣ ଭୋଗିଛନ୍ତି, ଯେ ପ୍ରକୃତରେ ସିଏ ମଧ୍ୟ ଧଳା ଜହର ଖାଇଛନ୍ତି ଏବଂ ସିଏ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆମେ ମଧ୍ୟ ତାଙ୍କର ପରିଚୟ ଦେଖିବା ପାଇଁ ଚାହୁଁନୁ, ଯେହେତୁ ସିଏ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ରୁଟ୍ କ'ଣ, ପୋଲିସଙ୍କ ନଜରରେ ସେ ନିଶ୍ଚିତ ଭାବରେ ଥିବେ। ଆଜ୍ଞା, ଆପଣ କୁହନ୍ତୁ, ମୁହଁ ଘୋଡ଼େଇ ଯେ ବସିଛନ୍ତି ଆପଣ, ଯେ ପ୍ରକୃତରେ ଆପଣ ଇଏ ଧଳା ଜହରର କାରବାରର ରୁଟ୍ କ'ଣ ଜାଣିଛନ୍ତି, କେଉଁଠୁ ଆସୁଛି, କେମିତି ଆସୁଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ, ଆପଣ କେମିତି ଏଥିରେ ବିପଦଗାମୀ ହେଲେ, ଆପଣ କ'ଣ କରନ୍ତି, ଇଏ ଆପଣଙ୍କର ଭୂମିକା ଏଥିରେ କ'ଣ, କୁହନ୍ତୁ। ସାର୍, ମୁଁ କାମ କରିକି ଖାଏ, ହେଲା, ମୁଁ ଥରେ
ରୁ ଦୁଇ ଥର ଖାଇଲି ତାପରେ ଆଉ ଛାଡି ପାରୁନି ଏମିତିକା ବହୁତ କଷ୍ଟ ପାଉଛି ଘର ଦ୍ୱାରରେ ମୁଁ କିଛି ରଖିନି ଆମ ଘରେ ନିଜ ଘରେ କିଛି ରଖିନି ମାନେ ଘର ଦ୍ୱାରା କିଛି ରଖିନାହାନ୍ତି ମାନେ ସବୁ ବିକ୍ରି କରିଦେଇଛନ୍ତି ଘର ଦ୍ୱାରା କିଛି କ'ଣ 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 ଆପଣ ମାନେ କ'ଣ କରନ୍ତି କାମ କି କାମ କରନ୍ତି ଆପଣ ମୁଁ ଏଇ ପାଖ କାମ ଖଟି ଖାଏ ଆଚ୍ଛା ତ ଆପଣ କାରବାର କରୁଛନ୍ତି ନା କେବଳ ଖାଲି ଖାଉଛନ୍ତି ନିଶା ଖାଉଛନ୍ତି ନା କିଛି ତାକୁ କୋଉଠିକି ନବା ବେପାର କରିବା କିଛି ପଇସା ରୋଜଗାର କରିବା ଏ ଉଦ୍ଦେଶ୍ୟ ଅଛି ନାହିଁ ସାର୍ ନିଶା କେବଳ ଖାଉଛି ନାହିଁ ସାର୍ ସେ ଉଦ୍ଦେଶ୍ୟ କିଛି ନାହିଁ କେବଳ ଖାଉଛି ଆଚ୍ଛା ଆପଣ ଚାହୁଁଛନ୍ତି ଯେ ଆକୁ ଛାଡ଼ିବା ପାଇଁ ଧଳା ଜହରକୁ ଆ କୋପରୁ ନିଜକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି ଆଜ୍ଞା ସାର୍ ତା ମାନେ ଆପଣ ଜାଣିସାରିଲେଣି ଏ ଧଳା ଜହରର କୁପରିଣାମ କ'ଣ ଜାଣିସାରିଲେଣି ଟିକେ ବିସ୍ତୃତ ଭାବରେ କୁହନ୍ତୁ ନା କ'ଣ ପ୍ରକୃତରେ ଆପଣ କେମିତି ଏ ବିପଦଗାମୀ ହେଲେ ଧଳା ଜହର କାହିଁକି ଖାଇଲେ ଏବଂ ଏବେ କହୁଛନ୍ତି ଘରର ସବୁ ଜିନିଷ ବିକ୍ରି କରିସାରିଲେଣି କାହିଁକି ବିପଦଗାମୀ କାହିଁ ହେଲେ ଏମିତି ସାର୍ ବହୁତ କଷ୍ଟ ହେଉଛି ନ ଖାଇଲେ ଗୋଟେ ମିନିଟ୍ ରହି ହେଉନି କାହାକୁ ପିଟତେ ମାରତେ ଇଚ୍ଛା ହେଉଛି କେଉଁଠି ଚୋରି ଫୁରି କରତେ ଇଚ୍ଛା ହେଉଛି ଯେମିତି ହେଉ ଖାଇବାକୁ ଇଚ୍ଛା ହେଉଛି ନ ଖାଇଲେ ରହି ହେଉନି ନା କେବେଠୁ ଆପଣ ଆଡିକ୍ଟ ହେଲେଣି କଲିକତା ଖଡ଼ପୁର ଆସୁଛି ଜଳେଶ୍ୱର ହଁ ହଁ କୁହନ୍ତୁ କୋଉଠୁ ଆସୁଛି କିଏ କିଏ ଅଛନ୍ତି ଆ ଭିତରେ ଆସୁଛି ଜଳେଶ୍ୱର ଦେଇକି ଯାଉଛି ବଡ଼ ବଡ଼ ଲୋକ ଅଛନ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ୟା ପଛରେ ସାର କହିପାରିବିନି କିଏ ଅଛନ୍ତି ଆପଣ କୋଉଠୁ ଆଣନ୍ତି କିଣିକି ବଡ଼ ବଡ଼ ଲୋକ ରହିପାରନ୍ତି ନହେଲେ କେମିତି ଲକଡାଉନରେ ବି ଆସୁଛି ମାନେ ଆପଣ କିଣନ୍ତି କୋଉଠୁ କାହା ପାଖରୁ ନା କହିବା ପାଇଁ ଚାହୁଁନାହାନ୍ତି ଆମର ସାର୍ ବସ୍ତିରୁ ଆସୁଛୁ ବସ୍ତିରୁ କିଣିକି ଖାଇକି ବସ୍ତିରୁ ତା ମାନେ ବସ୍ତିରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଏ କାରବାର କରୁଛନ୍ତି ବସ୍ତିରେ ଅନେକ ଲୋକ ଅଛନ୍ତି ଏ କାରବାର କରୁଛନ୍ତି ଆପଣ ଜାଣିନାହାନ୍ତି କିଏ ସେ ତା ପଛରେ କିଏ ଲୋକ କିନ୍ତୁ ଏତିକି ସନ୍ଦେହ କରୁଛନ୍ତି ବଡ଼ ଲୋକ ଅଛନ୍ତି ନହେଲେ ଲକଡାଉନ ସଟଡାଉନରେ ଆସନ୍ତା ନାହିଁ ନାହିଁ ସାର୍ ନିଶ୍ଚିତ ଭାବରେ ଇଏ ହେଉଛି ବିଡ଼ମ୍ବନା ଯୁବବର୍ଗ ପ୍ରଥମଷ୍ଟ ହେଉଛନ୍ତି ଦୁଇ ଜଣ ଯୁବକ ଆମ ସାଙ୍ଗରେ ଥିଲେ ସମୟ ସରିଆସିଛି ସମୟ ସରିଆସିଛି ଯେହେତୁ ଆମେ ଆଉ ଅଧିକ ସମୟ ଏ ବିଷୟରେ ଆଲୋଚନା କରିପାରିବା ନାହିଁ ସମୟ ସତର୍କ କଲାଣି କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁମାନେ ଆମ ସହିତ ଆଜି ଦୁଇ ଜଣ ଯୁବକ ଥିଲେ ସେମାନେ ଜଣେ ଏ କାରବାର କରିଛନ୍ତି ଆଉ ଜଣେ ଏଥିରେ ପଥଭ୍ରଷ୍ଟ ହୋଇଛନ୍ତି ଯେ ଏମିତିକି ଘରର ସବୁ ସାମଗ୍ରୀ ବିକ୍ରି କରିଦେଇଛନ୍ତି କେଉଁଠୁ ଆସୁଛି ସେ ଯଦିଓ ଜାଣିନାହାନ୍ତି କିନ୍ତୁ ଏତିକି ଜାଣିଛନ୍ତି ଯେ ଏହା ପଛରେ ବଡ଼ ଲୋକଙ୍କର ହାତ ଅଛି ଏବଂ ଆଉ ଜଣେ ଅବକାରୀ ଅଧିକ୍ଷକ ଅବସରପ୍ରାପ୍ତ ସେ କହୁଥିଲେ 2013 ମସିହାରେ ଯାହାକୁ ଗିରଫ କରିଥିଲେ ସେ ଥରେ ଜେଲ୍କୁ ଯାଇଥିଲା ଜେଲ୍ ବାହାରିଲା ପରେ 3 କେଜି ପୁଣି ଗିରଫ ହେଲା 3 କେଜି ତା ପାଖରୁ ଜବତ ହେଲା ଏବଂ ସିଏ ଶାସକ ଦଳର ପ୍ରୋତ୍ସାହନରେ ଏ କାରବାର କରୁଥିଲା ବଡ଼ କଥା ହେଉଛି 2013 ମସିହାରେ ଯାହା ହୋଇଥିଲା ଏବେ ମଧ୍ୟ 2021 ମସିହାରେ ସେଇଆ ହେଉଛି ଏବଂ ପୋଲିସ ଯେତିକି ଜବତ କରୁଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଉଛି ଏସ୍ଟିଏଫ୍ ବିଗତ 2 ବର୍ଷ ଭିତରେ 50 କେଜିରୁ ଅଧିକ ଧଳା ଜହର ଜବତ କରିଛି କିନ୍ତୁ ଧଳା ଜହରର ମୁଖ୍ୟ କାରପଟଦାର କିଏ ତା ପାଖରେ ପୋଲିସ ପହଞ୍ଚି ପାରୁନାହିଁ ଯଦି ନେତା ମନ୍ତ୍ରୀ ବିଧାୟକମାନଙ୍କ ସମ୍ପୃକ୍ତି ନଥାନ୍ତା ତାହେଲେ ବୋଧହୁଏ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରନ୍ତା ଯେହେତୁ ସେମାନଙ୍କର ଇଙ୍ଗିତରେ ଏ କାରବାର ହେଉଛି ଧଳା ଜହର ଗୋଟିଏ ପଟେ ପାକିସ୍ତାନରୁ ଆସୁଛି ଅନ୍ୟପଟେ ବାଂଲାଦେଶରୁ ଆସୁଛି ସେଇଥିପାଇଁ ପୋଲିସ ମୂଳକୁ ଯାଇପାରୁନାହିଁ ଏବଂ ଯେହେତୁ ପୋଲିସ ମୂଳକୁ ଯାଇପାରୁନାହିଁ ତେଣୁ ଯୁବକମାନେ ଏଥିରେ ଅଧିକ ପଥଭ୍ରଷ୍ଟ ହେଉଛନ୍ତି ବିପଦଗାମୀ ହୋଇ ଏହି କାରବାର କରୁଛନ୍ତି ଦୁଇ ଜଣ ଯୁବକଙ୍କୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଯେଉଁମାନେ ନିଜେ ଏ କାରବାର କରିଛନ୍ତି ଏବଂ ନିଜେ ଧଳା ଜହର ଖାଉଛନ୍ତି ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର